ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବାକ୍ୟକୁ ଧ୍ୟାନ କରିବା। ମାର୍କ 11ର 23 ପଦ ଓ ବାକ୍ୟରେ ଏପରି ଲେଖାଯାଏ, "ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ, 'ତୁ ଉଠି ସମୁଦ୍ରରେ ଯାଇ ପଡ଼' ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଜି ଦେଖିକରି କହନ୍ତି, ଏହି ପର୍ବତକୁ ଦେଖି ତୁମେ ଉଠି ସମୁଦ୍ରରେ ଯାଇ ପଡ଼ ବୋଲିକରି ଆମେ କହିବା ବେଲେ, ସେ ନିଶ୍ଚୟ ଭାବରେ ସେ ଯାଇକି ପଡ଼ିବ ବୋଲିକରି ଆମମାନଙ୍କୁ କହନ୍ତି। ମାତ୍ର ଆମେ କ'ଣ କରିବାର ଅଛି ପରି ସଦାପ୍ରଭୁ ଆମମାନଙ୍କୁ ଆଜି ଜଣାଉଛନ୍ତି। ଆମମାନଙ୍କର ହୃଦୟରେ ସନ୍ଦେହ ନ କରି ଯାହା କହିଅଛୁ ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ସେଥିପାଇଁ ଆମେ ଆମମାନଙ୍କର ହୃଦୟରେ ସନ୍ଦେହ ନ କରିବାର ଅଛି। ଏଇ ବାକ୍ୟରେ ଆମେ ଦେଖିବା ବେଲେ, ପର୍ବତ ପରି କହିବା ବେଲେ ଆମମାନଙ୍କର ଜୀବନରେ ଆସିଥିବା ସମସ୍ୟାକୁ ଉଦାହରଣରେ କୁହାଯାଏ। ପ୍ରଭୁ କହନ୍ତି, ତୁମେ ପର୍ବତକୁ ଦେଖିକି କହିବ, ତୁ ଉଠି ଯା ପରି। ଆମମାନଙ୍କର ଜୀବନରେ ଆମମାନଙ୍କର ସମସ୍ୟାକୁ ଦେଖିକରି ଆମେ ଏପରି କହିବାର ଆବଶ୍ୟକ, ପ୍ରଭୁ ଯୀଶୁଙ୍କର ନାମରେ ଏ ସମସ୍ୟା ମୋର ଠାରୁ ଦୂର ହୋ, ପ୍ରଭୁ ଯୀଶୁଙ୍କର ନାମରେ ଏ ଦୁର୍ବଳ ମୋର ଠାରୁ ଦୂର ହୋ ପରି ଆମେ ସେ ବିଷୟକୁ ଆଜ୍ଞା ଦେବା ବେଲେ ସେ ବିଷୟ ଆମର ଠାରୁ ଦୂର ହେବା। ଆହୁରି ଦ୍ୱିତୀୟ ବିଷୟ କ'ଣ? ଆମେ ହୃଦୟରେ ସନ୍ଦେହ ନ ହେବାର ଆବଶ୍ୟକ ଅଟେ। ଆମେ ଯାହା ବିଶ୍ୱାସ କରିବ, ତାହା ଆମମାନଙ୍କର ଜୀବନରେ ଘଟିବ। ସେଥିପାଇଁ ଆମେ ସନ୍ଦେହ ନ କରିକି ଆମେ ବିଶ୍ୱାସ କରିବାର ଆବଶ୍ୟକ। ଯେଉଁ ବିଷୟ ବି ଥାଉ, ସଦାପ୍ରଭୁ ଏହି ବିଷୟରେ ମୋତେ ସାହାଯ୍ୟ କରିବେ। ମୋ ପ୍ରଭୁ ଯୀଶୁଙ୍କର ନାମରେ କହିବା ବେଲେ ସେହି ପରିସ୍ଥିତି ମୋର ଠାରୁ ଦୂର ହେବା ପରି ଆମମାନଙ୍କର ଜୀବନରେ ଗୋଟେ ବିଶ୍ୱାସ ଆବଶ୍ୟକ। ଛୋଟିଆ କାହାଣୀ ମାଧ୍ୟମରେ କହିବାକୁ ଚାହେଁ। ଜଣେ ପାହାଡ଼ ଉପରେ ଚଢ଼ିକି ତାର ନିଜର ଗାଁକୁ ଯିବା ପାଇଁ ଯାଇଥିଲେ। ସେ ପାହାଡ଼ ଉପରେ ଯିବା ବେଲେ ତାର ଗୋଡ଼ ସରିଗଲା, ସେ ତଳେ ପଡ଼ିଗଲେ। ତଳେ ପଡ଼ିବା ସମୟରେ ସଦାପ୍ରଭୁକୁ ଡାକିଲେ, "ଏ ପରମେଶ୍ୱର, ମୋତେ ରକ୍ଷା କର। ତୁମର ନାମକୁ ମୁଁ ସ୍ତୁତି କରୁଛୁ, ତୁମର ନାମକୁ ଡାକୁଛୁ, ତୁମେ ମୋତେ ରକ୍ଷା କର" ପରି ଉଚ୍ଚ ସ୍ୱରରେ ଏହିପରି ପ୍ରାର୍ଥନା କଲେ। ସେ ପ୍ରଭୁ ତାର ଶବ୍ଦକୁ ଶୁଣିକରି ତାହାକୁ କହିଲେ, ସେ ଗୋଟେ ଗଛର ଶାଖା ମିଳିଲା, ତାକୁ ଧର ପରି କହିଲେ। ତାକୁ ଧରିଥିଲା। ଧରିଥିବାରୁ ସେ ଅନ୍ଧାର ହେଇଗଲା। ପ୍ରଭୁ ଯୀଶୁକୁ ଫିର ସେ ଲୋକ ପ୍ରାର୍ଥନା କରୁଛି, "ଏ ପ୍ରଭୁ, ମୋର ହାତ ସବୁ ବହୁତ ଦରଦ ହେଉଛି, ମୁଁ କିପରି ରହି ନେଇ ପାରବାର, ମୋତେ ଟିକେ ସାହାଯ୍ୟ କର" ପରି ପୁନର୍ବାର ପ୍ରାର୍ଥନା କଲା ବେଲେ ପ୍ରଭୁ ଯୀଶୁ ତାକୁ ଉତ୍ତର ଦେଲେ, ତୁମେ ସେ ଧରିଥିବା ଶାଖାକୁ ଛାଡ଼ି ଦିଅ ପରି କହିଲେ। ସେ ସେ ଶବ୍ଦକୁ ଡାଉଟ୍ କଲା, ଏଇଟା ସୈତାନ ନିଶ୍ଚୟ ଭାବରେ କହୁଛି, ମୁଁ ମରିବା ଲାଗି ସୈତାନ ପ୍ଲାନ୍ କରିଛି ପରି ଶୁଣିନି। ଫିର ସେ ପ୍ରଭୁକୁ ଡାକିଲେ। ଫିର ସେ ପ୍ରଭୁ ତାକୁ ଏପରି ଉତ୍ତର ଦେଲେ, ମାତ୍ର ସେ ଶୁଣିନେଇ। ରାତି ସାରା ସେ ଶାଖାକୁ ଧରିଥିଲା। ଦିନ ହେଲା, ସକାଳେ 6 ବଜେ ସୂର୍ଯ୍ୟ ଆସିବା ଟାଇମ୍ରେ ଆଲୋକ ପାଇଲେ। ଦେଖିବା ବେଲେ ତା ସେ ସେ ଧରିଥିବା ଶାଖାରୁ ଜମିର ଦୂରତା କେବଳ 1 ଫୁଟ ଥିଲା। ଦେଖନ୍ତୁ, ରାତି ସାରା ସେ ଶାଖାକୁ ଧରିକରି ସଦାପ୍ରଭୁଙ୍କର ଶବ୍ଦକୁ ଶୁଣି ନଥିଲା, ବିଶ୍ୱାସ ତାକୁ ନଥିଲା। ସେଥିପାଇଁ ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଶବ୍ଦକୁ ଆମେ ଅନେକ ସମୟରେ ନ ଶୁଣିବା ଦ୍ୱାରା ଆମେ ଅନେକ ପରିସ୍ଥିତି ଭିତରେ ଯାଉଛୁ। ଆମେ ସଦାପ୍ରଭୁଙ୍କର ଶବ୍ଦକୁ ଠିକ୍ରେ ଶୁଣିବାର ଅଛି। ସଦାପ୍ରଭୁ ଆମକୁ ଦେଇଥିବା ଅଧିକାରକୁ ଆମେ ଦେଖିକରି ପରିସ୍ଥିତିକି ଏହିପରି ଆମେ ଆଜ୍ଞା ଦେବାର ଅଛି। ଯୀଶୁଙ୍କର ନାମରେ ଦୂର ହୋ ପରି ଆମେ କହିବା ବେଲେ ସେଟା ମାତ୍ର ନୁହେଁ, ଆମମାନଙ୍କର ହୃଦୟରେ ସନ୍ଦେହ ନ କରିକି ଆମେ ସେ ବିଷୟକୁ ଆଜ୍ଞା ଦେବା ବେଲେ ନିଶ୍ଚୟରେ ଆମେ ଆଶୀର୍ବାଦ ପାଇବୁ। ସଦାପ୍ରଭୁଙ୍କ ନିକଟରେ ଆମେ ଯାହା ମାଗିବୁ, ତାହା ଆମେ ପାଇପାରିବୁ। ସଦାପ୍ରଭୁ ଏହି ବାକ୍ୟ ଅନୁସାରେ ଆମମାନଙ୍କୁ ଆଶୀର୍ବାଦ କରୁ। ଆମେନ୍।